खबर को आसिबा राज रास्ता को ओल्हाइले शिक्षक शिक्षयित्री और शिक्षा कर्मचारी विभिन्न दाबी नहीं आंदोलन को ओल्हाई गोटी विद्यालय रे समान योग्यता थाई समान कार्य करुथिबा शिक्षकों भितरे दरमा चाकरी सर्तावली आदि तारतम्य रहुनी तेणु राज्य सरकार निकट में दाबी रखा सह प्राथमिक ठार माध्यमिक पर्यंत विद्यालय गुड़िक खाली पड़ा शिक्षक प्रधान शिक्षक पदवी को तुरंत पूरण करने को दावी होपरी शिक्षक मानक अणशैक्षिक कार्य नियोजित नक संपूर्ण शिक्षण कार्य नियोजित चाकरी अवसर नहीं शिक्षक मान पेंशन भविष्य निधि पांठि मिलबारे अनियमितता देखा जाउतिबा नै अभियोग होईछि। सरकारी निर्देशनामा संकल्प सठिक भाव में कार्यकारी करा जाउनि बोली ओस्टा पक्ष क्षोभ प्रकाश करा जाइछि। तेणु आज शिक्षक शिक्षिका और शिक्षा कर्मचारी माने कांग्रेस भवन ठारु एक शोभायात्रा रे बाहरी लोअर पीएमजी अभिमुखे जाउछन्ति। दाबी पूरण न होबा पर्यंत सेमाने अहरात्र धारणा रे बसि रहिबे बोली चेतावनी देइछन्ति। दाबी अच्छी आम बहुत शिक्षक 6000 ऊर्ध शिक्षक अवसर ने बर्तमान सुधा आम 194 स्कूल जो अच्छी से 25-30 वर्ष परिश्रम कलापर भी से दरमा गोटे टंका भी पाइबेना कि शिक्षा प्रकार असुविधा ना विद्यालय मानक आम शिक्षक समाज भी सही आशा नहीं आज धर्मगढ़ को ओल्लु कल नवीन सरकार आम दाबी को सब पूरण करेंगे जो शिक्षक मैंने वर्ष वर्ष धरी चाकरी रो अवसर कलापर रिक्त हस्त फेर अनुदान योग्य बेचित विद्यालय गुड़ी अनुदान पा ना अनुदान पाइबे यही आशा नहीं आम आसीचु मैडम दाबी दिवस जिलूार ऊर्ध शिक्षक समबेत जो मैंने कि मुख्य दावी होती दीर्घ 30 वर्ष खटला से अनुदान वंचित होती ठीक से भाव में 329 विद्यालय जो मैंने सप्तम वेतन वंचित होती ठीक से भाव में आपण मान 30 वर्ष खटला जन शिक्षक जन कर्मचारी तार अवसर नौ तार टंका टे पेंशन ना ता पर दिन चाह खाइबा पैसा ना औषध किणा पैसा ना अंत से पेंशन जगे दि जाऊ अधिक सूचना नेवा सीधासख जा लोअर पीएमजी को सहयोगी सुमंत सुंदराय सुमंत आपंठ जानवाक चाहिए कौन दावी रही शिक्षक शिक्षिका और शिक्षा कर्मचारी मानकर कहीं से लोअर पीएमजी एकाठी होती अहरात्र धारणा दूसरा स्कूल माध्यमिक शिक्षक संघ उष्णा धारणा कि देखा चाहूँ गांधी मार्ग से कि भाव में दावी गुड़क रही नूतन अनुदान विद्यालय को पेंशन देवा पूर्ण अनुदान प्राप्त विद्यालय में चाकरी कर शिक्षक मान नियमित करवा जीआईए प्रदान 626 और 339 विद्यालय गुड़ सप्तम वेतन कमिशन हार दरमा देवा 194 उच्च विद्यालय को अनुदान देवा यह भाव में मोटामोटी भाव में अनेक दाबी रही तेणु से दाबी संक्रांति आम जिते बड़े अच्छा वरिष्ठ नेता आम प्रतिक्रिया ना सर ये गोटे बड़ डिमांड रही आपण मैंने सामिल होती ग्रहणीयता रही कहीं जी ग्रहणीय रही कहीं ग्रहण हो शिक्षक समाज ये जो दाबी यह न्यायोचित यह यथोचित समाजवादी पार्टी समेत अन्न्य राजनैतिक दल समर्थन करुचु आमे आशा करुचु सरकार निश्चित भाव शिक्षक महासंघर ये जो न्यायोचित दाबी ताकु ग्रहण करे आगामी दिन में ये आंदोलन आहुरी जोरदार हेबो अच्छा आंदोलन जोरदार हेबो एवं अनेक फेडरेशन यहाँ समर्थन करुची अनेक महामंच समर्थन करुची किंतु कोठी लाकुना रही जाइछ कहीं ग्रहणीयता रहुनी ग्रहणीयता कहीं रही लड़े यही ओस्टा लड़े करिकी विधानसभा रे ओडिसा शिक्षा आईन आनीथिला शिक्षक मैंने सीधासल दरमा पाइपारे यही ओस्टार लड़े फल अवनी सार थिला बेले बनवाली ब्रह्मचारी थिला बेले तांको परवर्ती समय में जो मैंने आसी से माने पारु पर्यंत चेष्टा करिसेंती जे ओडिसा रो शिक्षा रो जो सिनारी होछ त किबड़ी परिवर्तन करिहबो किंतु सेतेके बेले आज समय सबुठ बड़ आह्वान हेछि जे जो कथा को नेकी सरकार डेंडीमा पिटुछंती ताको किबड़ी एक्सपोज करा जाई परबो 5G रो कथा जिते आप सचिन राउतराय गोटे कविता मन थी तुम्हें देखुअ कलार तार तो रम्य कलार रूप
ଆମେ ଦେଖିଛୁ ତହିଁ ଭଗ୍ନ ମୁକୁର ସ୍ତୁପ କବିତାଟି ଏଇଭଳି ଥିଲା ଯେତେବେଳେ ତୁମେ ରଙ୍ଗବୋଳି ବିଲ୍ଡିଂ ତିଆରି କରି ଦେଖାଇବା ପାଇଁ ଚାହୁଁଛ ଯେ ଶିକ୍ଷାର ବିକାଶ ହେଇଛି ସେତିକି ବେଳେ ସରକାରୀ ସ୍କୁଲରେ ଟିଚର ନାହାନ୍ତି ଗଣିତ ଶିକ୍ଷକ ସଂସ୍କୃତ ଇଂରାଜୀ ସବୁ ପଢ଼ାଉଛନ୍ତି ତେବେ ଜଣେ ପ୍ରତିବାଦ କରୁଛନ୍ତି ଆମେ ସେଠାକୁ ଯିବା ଯେତେବେଳେ ଶିକ୍ଷକମାନେ ଆଜ୍ଞା ଆପଣ ପ୍ରତିବାଦ କରୁଛନ୍ତି ତିନି ଦିନ ବର୍ତ୍ତମାନ ଧାରଣାରେ ବସିବେ ଏ ସଂକ୍ରାନ୍ତରେ ବିଭାଗୀୟ ଅଧିକାରୀ ସଚିବଙ୍କ ସହିତ ଆଲୋଚନା ହେଇଛି ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି ସରକାର ସବୁବେଳେ ଶେଷ ମୁହୂର୍ତ୍ତରେ ଆଲୋଚନା ପାଇଁ ଡାକନ୍ତି ଏବଂ ସମୟ ନିଅନ୍ତି ତାପରେ ପ୍ରତାରଣା କରନ୍ତି ଏରକମ ବାରମ୍ବାର ଆମେ ରାଜରାସ୍ତାକୁ ଆସୁଛୁ ଗରିବ ଖଟିକିଆ ମଜଦୁର ପିଲାର ପାଠ ପାଇଁ ଆମେ ଚିନ୍ତିତ ତାଙ୍କ ଶିକ୍ଷାକୁ ଜୋରଦାର କଲେ ତାଙ୍କ ପାଠକୁ ମାନେ ତାଙ୍କ ପିଲାଙ୍କୁ ମଣିଷ କରିବା ପାଇଁ ଆମେ ଦାୟିତ୍ୱ ନେଇଛୁ କିନ୍ତୁ ଏଭଳି ଶିକ୍ଷକମାନଙ୍କ ପାଇଁ ସରକାରଙ୍କର କୌଣସି ଦରଦ ନାହିଁ ଦୀର୍ଘ 20-30 ବର୍ଷ ଖାଲି ପେଟରେ ସେମାନେ ପାଠ ପଢ଼ାଇଲେ ତାପରେ ଯାହା ପାଇଲେ 1,500, 2,000, 20,000 ଯାହା ପାଇଲେ ଶେଷରେ ସେମାନେ ଅବସର ନେଲେ ଅବସର ପରେ ତାଙ୍କ ପାଇଁ ଟଙ୍କାଟିଏ ନାହିଁ ସେମାନେ ଖାଲି ହାତରେ ଘରକୁ ପଡୁଛନ୍ତି ଔଷଧ ଖାଇବା ପାଇଁ ତାଙ୍କ ପାଖରେ ପଇସା ନାହିଁ ଏଇ ଶିକ୍ଷକମାନେ ତାଙ୍କ ଭିତରୁ କିଏ ଯାଇ ପର ବିଲରେ କାମ କରୁଛନ୍ତି ଘାସ ବିକିକି ପଇସା ରୋଜଗାର କରୁଛନ୍ତି ପରିବା ବିକିକି ରୋଜଗାର କରୁଛନ୍ତି ତାଙ୍କର ବାର୍ଦ୍ଧକ୍ୟ ଜୀବନ ଅତି ଦୟନୀୟ ଭାବରେ କଟୁଛି ତେଣୁ ସରକାରଙ୍କୁ ନିବେଦନ କରୁଛୁ ଏବେ ବି ସମୟ ଅଛି ନିଜକୁ ସୁଧାରନ୍ତୁ ଯୋଉ ବ୍ୟୁରୋକ୍ରାଟିକ ମାନଙ୍କର ତିନି ଦିନ ବସିଲେ ଧାରଣାରେ ଅହରାତ୍ର ଧାରଣା ଦେଲେ ତିନି ଦିନ କାଳ ଏ ସମସ୍ୟାର ସମାଧାନ ହବ ନାଇଁ ତିନି ଦିନରେ ହବ ନ ହବ କହିପାରିବିନି କିନ୍ତୁ ଏହା ଗୋଟିଏ କଣ୍ଟିନ୍ୟୁ ପ୍ରୋସେସ୍ ଏବଂ ଏ ଆନ୍ଦୋଳନ 30 ବର୍ଷ ଧରି ସରକାର ଯାହା କରିଛନ୍ତି ଏ ଆନ୍ଦୋଳନ ଚାଲିବ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଦାୟୀ ରହିବ ପାଠପଢ଼ା ସରକାର ଦାୟୀ ରହିବେ ଆପଣଙ୍କ ଦାୟୀ ରହିବେନି ଆମେ କେମିତି ଦାୟୀ ରହିବୁ ସରକାର ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିସାରିଲାଣି 15-20 ବର୍ଷ ଧରି ଶିକ୍ଷକମାନଙ୍କୁ ମାଗଣାରେ ଖଟେଇଲା ତାପରେ ଅଧା ଦରମା ଦେଲା ଏବେ ଆପଣ ଦେଖୁଥିବେ ଇଏ ବ୍ୟବସ୍ଥା ଭିତରେ ଚାକିରି ସରକାରଙ୍କୁ ବୁଝେଇ ପାରୁନାହାନ୍ତି ସରକାର ବୁଝୁନାହାନ୍ତି ସରକାର ଶିକ୍ଷାକୁ ଭାଙ୍ଗି ସରକାରୀ ଶିକ୍ଷାକୁ ଭାଙ୍ଗି ଶିକ୍ଷାର ଏକ ବ୍ୟବସାୟ କରିବାର ମାନସିକତା ରଖିଛନ୍ତି ତେଣୁ ସରକାର ବୁଝିଛନ୍ତି ଇଏ ବ୍ୟବସ୍ଥା ଭାଙ୍ଗିଲେ ସେ ବେପାର କରିବେ ବେପାରୀଙ୍କ ହାତକୁ ଶିକ୍ଷା ବ୍ୟବସ୍ଥା ଦେବେ କିନ୍ତୁ ଏତେ ବଡ ପ୍ରତିବାଦ ଭିତରେ ଯେଉଁମାନେ ଅଛନ୍ତି ଶିକ୍ଷକ ସମାଜର ନେତୃମଣ୍ଡଳୀ ଆଜ୍ଞା ଯେତେବେଳେ ବିଭାଗୀୟ ମନ୍ତ୍ରୀ ସଚିବ ସହିତ ଆଲୋଚନା ହୁଏ ପୂର୍ବରୁ ଆମେ ଦେଖିଛେ ଲୋୟର ପିଏମ୍ଜିରେ ଯାଆନ୍ତି ଆଲୋଚନା ବାହାରେ ନିଷ୍କର୍ଷ କିଛି ବାହାରେ ଆପଣମାନେ ପୁଣି ପ୍ରତ୍ୟାବର୍ତ୍ତନ କରିଥାନ୍ତି ପୁଣି ସ୍କୁଲକୁ ଯାଇଥାନ୍ତି କିନ୍ତୁ ଏଥରକ ପୁଣି ଆପଣଙ୍କର କ'ଣ ଏଜେଣ୍ଡା ଏମିତି ରହିଲା ଯେ ପୂର୍ବରୁ ନିଷ୍କର୍ଷ କିଛି ବାହାରିଲାନି ପୁଣି ଆପଣ ରାଜରାସ୍ତାକୁ ଆସିଲେ ସରକାର ବାଧ୍ୟ କରୁଛନ୍ତି ରାଜରାସ୍ତାକୁ ଆସିବା ପାଇଁ ପୂର୍ବରୁ ଯେଉଁ ନିଷ୍କର୍ଷ କିଛି ନଥିଲା ଆଲୋଚନା କିଛି ସଫଳ ହୋଇନଥିଲା ଆଲୋଚନା ତ ବାରମ୍ବାର ହେଉଛି କିନ୍ତୁ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଉଛି ସରକାର ବାରମ୍ବାର ଆମକୁ ବାଧ୍ୟ କରୁଛନ୍ତି ଯେ ତମ ରାଜରାସ୍ତାକୁ ଆସ ଦୀର୍ଘ 17 ମସିହାରେ ଗ୍ୟାରେଣ୍ଟ ଦେଲେ କିନ୍ତୁ ସେ ଗ୍ୟାରେଣ୍ଟରେ ଚାକିରି ସଂସ୍ଥା ନଥିଲା କି ପୂର୍ଣ୍ଣ ଅନୁଦାନ ନଥିଲା କି କୌଣସି ପେନ୍ସନ୍ ବ୍ୟବସ୍ଥା ନଥିଲା ଠିକ ସେହି ପରିବାର 21 ମସିହାରେ ସପ୍ତମ ବେତନ ଦେଲେ ସେ ସପ୍ତମ ବେତନରୁ 300-290-226 ବିଦ୍ୟାଳୟ ବାଦ ପଡ଼ିଗଲା ଠିକ ସେହିପରି ଭାବରେ ଯେଉଁମାନେ ଦୀର୍ଘ 30 ବର୍ଷ କଟିଲେଣି ସେମାନଙ୍କୁ ପେନ୍ସନ୍ ଦେଉନାହାନ୍ତି ତ ଏସବୁ ଦାବି ନେଇକି ବାଧ୍ୟ ହେଇକି ଆମେ ରାଜରାସ୍ତା ଅଛି ଅଗଷ୍ଟ ଦାବି ଦିବସରେ 50,000 ଶିକ୍ଷକଙ୍କର ସମାବେଶ କରିଛୁ ଏଥରକ ଆଲୋଚନା ହେବ କିଛି ନିଷ୍କର୍ଷ ବାହାରିବ ଏମିତି ଆଶା ଅଛି ଆମେ ନିଶ୍ଚିନ୍ତ ଭାବରେ ଜନମଙ୍ଗଳ ରାଷ୍ଟ୍ରରୁ ଏତେ ବର୍ଷ ରହିଲା ପରେ ଗୋଟେ ଗଭର୍ଣ୍ଣମେଣ୍ଟ ଆମେ ନିଶ୍ଚୟ ଆଶା କରିବୁ ଯେ ଗଭର୍ଣ୍ଣମେଣ୍ଟ ଗୋଟେ ଇଲେକ୍ସନକୁ ଯିବା ପୂର୍ବରୁ ନିଶ୍ଚିନ୍ତ ଭାବରେ ଏ କଥା ପୂରଣ କରିବ କାରଣ ଆଜି ଯୋଉ ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟର କର୍ମଚାରୀମାନେ ଆଜି ଅବସର ନେଉଛନ୍ତି ସେମାନେ ଅବସର ପରେ ଟଙ୍କାଟେ ପାଉନାହାନ୍ତି କିଏ ମୂଲ୍ୟ ମୂଲ ଲାଗୁଛି କିଏ ପରିବା ବିକୁଛି କିଏ ଘାସ ବାସିକିରି ଯାଇକିରି ଘାସ ବିକିକିରି ତାର ପେଟ ପୋଷଣ କରୁଛି ତେଣୁ ଆମେ ଆଶା ରଖିବୁ ସରକାର ଆଗକୁ ହୃଦୟଙ୍ଗମ କରିକି ଏ ଦାବି ନିଶ୍ଚୟ ପୂରଣ କରିବୁ ଯେତେବେଳେ ଆପଣମାନେ ଏତେ ବଡ ପ୍ରୋଟେଷ୍ଟ କରୁଛନ୍ତି ତିନି ଦିନ କାଳ ବର୍ତ୍ତମାନ ଏଠି ଅହରାତ୍ର ଧାରଣା ଦେବେ ଏବଂ ତା ଭିତରେ ଆପଣ ମୋଟାମୋଟି 12 ଦାବି ତା ଭିତରେ ମଧ୍ୟ ପର୍ଯ୍ୟାୟକ୍ରମେ ରହିଛି କିନ୍ତୁ କେତୋଟି ଦାବି ପୂରଣ ହେବ ଏବଂ କେତୋଟି ଜେନ୍ୟୁନ୍ ଦାବି ରହିଛି ଯାହା ଆପଣ ସରକାରଙ୍କ ପାଖରେ ରଖିବେ ଆମେ ଯୋଡ଼ିଏ କଥା କହୁଛି ଜେନ୍ୟୁନ୍ ଡିମାଣ୍ଡ ଯୋଡ଼ିଏ ଗୋଟିଏ ହେଉଛି ଅଦ୍ୟାବଧି ଯୋଗ୍ୟ ବ୍ୟବସ୍ଥା ସମସ୍ତ ବିଦ୍ୟାଳୟକୁ ଅନୁଦାନ ଆଉ 2608 ବିଦ୍ୟାଳୟକୁ ସମସ୍ତ କର୍ମଚାରୀ ଯିଏ ଅବସର ନେଉଛି ତାକୁ ଅବସରକାଳୀନ ସୁବିଧା ଦେବା ଦରକାର କାରଣ ପେନ୍ସନ୍ ଇଜ୍ ଦି ପ୍ରପର୍ଟି ଅଫ୍ ଏ ରିଟାୟର୍ଡ ଏମ୍ପ୍ଲୟ ଗୋଟେ ରିଟାୟର୍ଡ ଏମ୍ପ୍ଲୟ ଯେ 30-35 ବର୍ଷ ଧରି ରାଜ୍ୟ ପାଇଁ ଶିକ୍ଷା ବ୍ୟବସ୍ଥା ନିଯୁକ୍ତି ବେଳେ ଆପଣ ନିଯୁକ୍ତି ହୋଇଥିଲେ ଟର୍ମ ଆଣ୍ଡ କଣ୍ଡିସନ ଥିଲା ନିଯୁକ୍ତି ବେଳେ ଟର୍ମ ଆଣ୍ଡ କଣ୍ଡିସନ ଥିଲା ଯେଉଁମାନେ ଆମରି ଭଳିଆ ନିଯୁକ୍ତି ପାଇଥିଲେ ସେମାନେ ଆଜି ସରକାରୀ ହୋଇଛନ୍ତି 794 ନବୀନ ବାବୁଙ୍କର ବାପା ବିଜୁ ପଟ୍ଟନାୟକ ତାଙ୍କୁ ସରକାରୀକରଣ କରିଛନ୍ତି ପ୍ରମୋସନ ଦେଇଛନ୍ତି କ୍ଲାସ 1 ପୋଷ୍ଟକୁ ପ୍ରମୋସନ ଦେଇଛନ୍ତି ପେନ୍ସନ୍ ଦେଇଛନ୍ତି ଗ୍ରାଚୁଇଟି ଦେଇଛନ୍ତି ଇପିଏଫ୍ ଜିପିଏଫ୍ ସବୁ ଦେଇଛନ୍ତି କିନ୍ତୁ ନବୀନ ପଟ୍ଟନାୟକ ସରକାର ବିଜୁବାବୁଙ୍କର କେତେ ସ୍ୱପ୍ନକୁ ସାକାର କରିବାକୁ ଚାହୁଁଛନ୍ତି ଯେଉଁ ଭାଇମାନେ 30 ବର୍ଷ ତାଙ୍କ ଜୀବନ ଆଉ ଯୌବନକୁ ଏଠି ତିଳତିଳ କରି ଦଗ୍ଧ କରିଦେଲେ ସେମାନଙ୍କ ପାଇଁ ପେନ୍ସନ୍ ନାହିଁ ନିଶ୍ଚିତ ଗାଁ ଗହଳିକି ଯିବୁ ରାଜନୈତିକ ନେତୃତ୍ୱ ମାନଙ୍କୁ ପଚାରିବୁ ଗାଁ ଗହଳିକି ଯିବୁ ରାଜନୈତିକ ଦୃଷ୍ଟିକୋଣରୁ ଏ ଲଢେଇ ଗ୍ରାମାଞ୍ଚଳର ସ୍କୁଲ କଲେଜ ସବୁଠି ଆରମ୍ଭ ହେବ ଅଫିସ ଦପ୍ତର
ରାଜ୍ୟର ସବୁଠି ଆରମ୍ଭ ହବ, ବ୍ଲକ ଜିଲ୍ଲା ସବୁଠି ଆରମ୍ଭ ହବ। ଏକୁ ଆମେ ଆହୁରି ଗାଁକୁ ନେବୁ ଏବଂ ରାଜନୈତିକ ଭାବରେ ସରକାର ସହିତ ଲଢ଼ିବୁ, ସେଥିପାଇଁ ନବୀନ ପଟ୍ଟନାୟକ ଦାୟୀ ରହିବେ। ତେବେ ଶୁଣୁଥିଲେ ଗାନ୍ଧୀ ମାର୍ଗରେ ଏତେ ବଡ ପ୍ରତିବାଦ, ତେଣୁ ତାରି ଭିତରେ ଶିକ୍ଷକ ନେତାମାନେ ଏବଂ ଶିକ୍ଷକମାନେ ଏକାଠି ହୋଇଛନ୍ତି, ବଡ ପ୍ରତିବାଦ କରୁଛନ୍ତି। ତିନି ଦିନ ଧରି ଯେଉଁ ଅହରାତ୍ର ଧାରଣା କଥା ବର୍ତ୍ତମାନ ଶିକ୍ଷକ ଶିକ୍ଷିକା ଏବଂ ତା ସହିତ ଶିକ୍ଷା କର୍ମଚାରୀମାନେ କହୁଛନ୍ତି, ଏବେ ଏହି ତିନି ଦିନ ଭିତରେ ସେମାନଙ୍କର ସମସ୍ୟା ସେମାନଙ୍କର ଦାବି କେତେ ମାତ୍ରାରେ ପୂରଣ ହେଉଛି, କେତେ ମାତ୍ରାରେ ସେମାନେ ସନ୍ତୁଷ୍ଟ ହେଉଛନ୍ତି, ତା ଉପରେ ନଜର ରହିଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।